हाय हेलो नमस्ते भलରେ ଥାନ୍ତୁ ସମସ୍ତେ ଜୟ ଜଗନ୍ନାଥ। ଦେଖନ୍ତୁ ଆଜି ଆମ ରୁମ୍ରେ ମାଛ ତରକାରୀ ହେଇଛି। ମୋତେ ମାଛଟା ଖାଇବାକୁ ବହୁତ ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ, ମୋତେ ନୁହଁ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ମୁଁ ଆଜି ମାର୍କେଟ ଯାଇଥିଲି, ଆଜି ରବିବାର ଥିଲା। ମୁଁ ଗୋଟେ ବଡ଼ ରୋହି ଦେଖି ମୋ ପାଟିରୁ ଲାଳ ବୋହିଲା। ମୁଁ କହିଲି ଚାଲ ଯିବା, ମୋ ସାଙ୍ଗକୁ କହିଲି ମାଛ ନେଇକି ପଳେଇବା, ଆମେ ଜଲ୍ଦି ଜଲ୍ଦି ଛୁଟି ଅଛି ତାକୁ ତରକାରୀ କରି ଖାଇବା। ଦେଖନ୍ତୁ ଆମେ ମାଛ ଆଣିକି ହଳଦୀ ଲୁଣ ଗୋଳେଇ ରେଡ଼ି କରିଦେଇଛୁ। ମୋତେ ଘରେ ମୋ ବୋଉ ଶିଖେଇଛନ୍ତି କଢ଼େଇ ଅଳ୍ପ, ଛୋଟ କଢ଼େଇ ହେଉ ବଡ଼ କଢ଼େଇ ହେଉ, ତେଲ ଅଳ୍ପ ପକାଇ ମାଛ ଅଳ୍ପ ପକାଇ ଭାଜିଲେ ମାଛଟା ଭଲ ଭାବରେ ଭାଜି ହୁଏ। ମୁଁ ଟମାଟର ପିଆଜ କାଟିକି ଅଲରେଡ଼ି ରଖିଦେଇଛି। ଦେଖନ୍ତୁ କଢ଼େଇରେ ମୁଁ ଅଳ୍ପ ତେଲ ପକାଇକି ଅଳ୍ପ ଅଳ୍ପ ମାଛ ମୁଁ ଭାଜିବି। ମାଛ ଭଜାଟା ହେଇଗଲା ପରେ ତରକାରୀ କରିବା। ମାଛ ଭଜା ସାଙ୍ଗରେ ତରକାରୀ ହେଉ ପଖାଳ ଭାତ ହେଉ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଘରେ ମୋତେ ମୋ ବୋଉ ଶିଖେଇ ଦେଇଛି ମାଛ ଭଜା କେମିତି କରନ୍ତି, କେମିତି ରୋଷେଇ କରନ୍ତି, ସବୁ ମୋତେ ମୋ ବୋଉ ଶିଖେଇ ଦେଇଛି। ଦେଖନ୍ତୁ ମୁଁ ଟିକି ଟିକି କରି ଧଣିଆ ପତ୍ର କାଟି ଦେଉଛି। ଧଣିଆ ପତ୍ର ଚିକେନ୍ ତରକାରୀ ହେଉ, ମଟନ୍ ତରକାରୀ ହେଉ, ମାଛ ତରକାରୀ ହେଉ ସବୁଥିରେ ପକାନ୍ତୁ। ଧଣିଆ ପତ୍ର ପକାଇଲେ ତରକାରୀଟା ବଢ଼ିଆ ଲାଗେ। ଦେଖନ୍ତୁ ମାଛ ମୋର ଭଜା ଅଲରେଡ଼ି ହେଇ ଆସିଲାଣି। ମୁଁ ତାକୁ ଭାଜି ଦେଇକି ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବି। ମାଛ ତରକାରୀର ପ୍ରୋସେସିଂ ମୁଁ କରିବି। ଦେଖନ୍ତୁ ମୋତେ ଘରେ ମୋ ବୋଉ ସବୁ ଶିଖେଇ ଦେଇଛି କେମିତି ମାଛ ତରକାରୀ କରନ୍ତି। ମୁଁ ଯେତିକି ମୋ ବୋଉଠାରୁ ଶିଖିଛି, ମୁଁ ବହୁତ ଶିଖିଛି। କହନ୍ତି ଖାଇବାଟା ମାଆଙ୍କ ହାତରୁ ହେଉ, ଯେକୌଣସି ହୋଟେଲ ହେଉ, ମାଆଙ୍କ ହାତ ଖାଇବାଠାରୁ ଆଉ କେଉଁଠି ବି ମିଳେନି। କାହିଁକିନା ଘର ଖାଇବାଠାରୁ ଆଉ କେଉଁଠି ବି ନାହିଁ। ଘରେ ଯେମିତି ମାଆ ରୋଷେଇ କରନ୍ତି ତା ପ୍ରୋସେସିଂ ଖାଇବାଟା, ତା ବାସ୍ନାଟା ଯେଉଁ ହୁଏ ସେ କେଉଁଠି ବି ମିଳିପାରିବନି। ତୁମେ ଯେକୌଣସି ଜାଗାରେ ବି ଖାଅ, ଯେଉଁ 5 ଷ୍ଟାର୍ ହୋଟେଲରେ ବି ଖାଇଲେ ବି ତୁମେ ତା ଟେଷ୍ଟ ପାଇପାରିବନି। ଘର ଯେଉଁ ମାଆ ହାତର ଯେଉଁ ରୋଷେଇ କେଉଁଠି ବି ତୁମେ ପାଇବନି। ଘରେ ମାଆ ମୋତେ ଶିଖେଇ ଦେଇଛନ୍ତି, କହନ୍ତିନି ଓଳି ନେଇ କୋଳି ପଲମ ନେଇ ସରୁ ଚକୁଳି। ମାଆ ଯେମିତି ରୋଷେଇ କରନ୍ତି ମୁଁ ସେମିତି ରୋଷେଇ କରୁଛି। ଦେଖନ୍ତୁ ମୁଁ ତେଲ ପକାଇ ଦେଇ କଢ଼େଇରେ ମୁଁ ତାକୁ ପିଆଜ ଟମାଟର ତାକୁ ଟିକେ ଟିକେ ଆସ୍ତେ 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 ତାକୁ ଜାରୁଛି। କାହିଁକିନା କଢ଼େଇରେ ମସଲା ଲାଗିଗଲେ ମସଲାଟା ପୋଡ଼ିଯିବ, ତରକାରୀଟା ଭଲ ଲାଗିବନି। ଦେଖନ୍ତୁ ମୁଁ ଟିକେ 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 ପାଣି ଦେଇକି ତାକୁ ମସଲାଟା ମୁଁ କଷୁଛି। ଯେତେ ମସଲା କଷିବେ ତା'ର ଗ୍ରେଭିଟା ଭଲ ହେବ, ଭଲ ବି ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ଯେତେ ତାକୁ ମସଲା ତାକୁ କଷିବେ ସେମିତି ବି ଗ୍ରେଭି ଆସ୍ତେ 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 ଟାଇଟ୍ ହେଇ ଆସିବ। ଗ୍ରେଭିଟା ଯେତେ ଭଲ ଲାଗିବ ବହଳିଆ ହେବ ସେତେ ତରକାରୀଟା ଭଲ ଲାଗିବ। କାହାକୁ ଗ୍ରେଭି ଖାଇବାକୁ ଭଲ ଲାଗେ, କାହାକୁ ଝୋଳ ଖାଇବାକୁ ଭଲ ଲାଗେ, କିନ୍ତୁ ମୋତେ ଅଳ୍ପ ଅଳ୍ପ ଝୋଳ ରହିଲେ ମୋତେ ତରକାରୀଟା ଭଲ ଲାଗେ। ଦେଖନ୍ତୁ ମୁଁ ତରକାରୀ ମସଲା ହେବା ପୂର୍ବରୁ ମୁଁ ଦେଖନ୍ତୁ ମସଲା କରିକି ଅଧା ମସଲାରେ ମୁଁ ଧଣିଆ ପତ୍ରଟା ପକାଇଦେଲି। ଧଣିଆ ପତ୍ର ଆପଣ ଚାହିଁଲେ ଲାଷ୍ଟକୁ ବି ପକାଇ ପାରିବେ। ମୁଁ ସେଥିପାଇଁ ଲାଷ୍ଟକୁ ପକାଇଲିନି, ମୁଁ ମଝିରେ ପକାଇ ଦେଉଛି। କାହିଁକିନା ମୋତେ ଧଣିଆ ପତ୍ରଟା ତା ତରକାରୀଟା ଯେଉଁ ବାସ୍ନାଟା ତାକୁ ପୁରା ଟାଣି ଆଣିବ। ତରକାରୀର ଯେଉଁ ବାସ୍ନାଟା ଭଲ ଲାଗିବ। ମୁଁ ଟମାଟର ପିଆଜ ଜାରି ହେଇସାରିଲା ପରେ ମୁଁ ଧଣିଆ ପତ୍ର କାଟିକି ରଖିଥିଲି ତାକୁ ଧୋଇକି ତାକୁ ମସଲାରେ ଦେଖନ୍ତୁ ମୁଁ ତାକୁ ପକାଇକି ବଢ଼ିଆ ଭାବରେ ତାକୁ ମିଶାଇ ଦେଉଛି। ଘରେ ବି ସେମିତି ମୋ ମମି ରୋଷେଇ କରନ୍ତି, ମୁଁ ସେମିତି ରୋଷେଇ କରେ। ଦେଖନ୍ତୁ ମାଛ ଭଜା ଆମର ରେଡ଼ି ହେଇକି ରହିଛି। ମୋତେ ମାଛ ମୁଣ୍ଡ କେମିତି ମୋତେ ଅନେଇଛି, ମୁଁ ମାଛ ପିସ୍ ଖାଇବିନି, ମାଛ ମୁଣ୍ଡ ଖାଇବି। ଦେଖନ୍ତୁ କଢ଼େଇରେ ଆମର ପାଣି ଦିଆ ଚାଲିଛି, ଅଳ୍ପ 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 ପାଣି ଦିଆ ଚାଲିବ। ଆମେ ଆଜି ଅଳ୍ପ ଝୋଳ ରଖିବୁ, କାହିଁକିନା ଆମେ 4 ଜଣ ଅଛୁ ରୁମ୍ରେ ଖାଇବୁ। ଆମର 4 ଜଣଙ୍କର ଆଜି ଛୁଟି ଥିଲା। ଆମେ 2 ଜଣ ମାର୍କେଟ ଯାଇଥିଲୁ। 2 ଜଣ ରୁମ୍ରେ ଆଜି ସଫାସୁଫି କରି ତାକୁ ରେଡ଼ି କରିଯିନି। ଘରଦ୍ୱାର ଆଜି ଅସନା ହେଇକି ପଡ଼ିଥିଲା। ଆମେ ଆଜି 2 ଜଣ ମାର୍କେଟ ଯାଇଥିଲୁ, ମାଛ ନେଇକି ଆଇଲୁ। ମୁଁ ତ ମାଛ ବଡ଼ ମାଛ ଦେଖି ମୁଁ ଖୁସି ହେଇଗଲି। ମୁଁ କହିଲି ଚାଲେ, ମୋ ସାଙ୍ଗକୁ କହିଲି ଚାଲେ ମାଛ ନେଇକି ଯିବା, ଆଜି ମାଛ ତରକାରୀ ଆଜି ଖାଇବା। ଆମେ ସେଥିପାଇଁ ମାଛ ନେଇକି ପଳେଇ ଆସିଲୁ। ଦେଖନ୍ତୁ ମାଛ ତରକାରୀରେ ମାଛ ମସଲା ପକାନ୍ତୁ, ମାଛ ମସଲା ନାହିଁ ତ ଚିକେନ୍ ମସଲା ପକାନ୍ତୁ। ଅଣ୍ଡା ତରକାରୀ ହେଉ, ଚିକେନ୍ ତରକାରୀ ହେଉ, ମଟନ୍ ତରକାରୀ ହେଉ, ମାଛ ତରକାରୀ ହେଉ, ଚିକେନ୍ ମସଲାଟା ପକାଇଲେ ତା ଟେଷ୍ଟଟା ବଢ଼ିଆ ଆସେ, ତା ବାସ୍ନାଟା ବି ଭଲ ଆସିବ। ଦେଖନ୍ତୁ ମୁଁ ତୁମକୁ ପ୍ରଥମରୁ କହିଥିଲି ଆମେ 4 ଜଣ ଅଛୁ, ସେଥିପାଇଁ ଆମେ ଝୋଳ ଅଳ୍ପ ରଖିଛୁ। ଦେଖନ୍ତୁ ମୁଁ ମାଛ ଭାଜିକି ରଖିଥିଲି, ମାଛ ପକାଇଦେଲି ଏବେ। କାହିଁକିନା ଆମର ଝୋଳ ଶୁଖି ଆସିଲାଣି। ଟିକେ ମାଛରେ ଝୋଳ ଟିକେ ଟାଣିଲେ ମାଛ ତରକାରୀର ତା ଟେଷ୍ଟଟା ବି ଭଲ ଲାଗେ, ଭଲ ଲାଗିବ ଗୋଳେଇକି ଖାଇବା ପାଇଁ। ତା ଟେଷ୍ଟଟା ବହୁତ ଭଲ ଲାଗିବ। ତାକୁ ଯେଉଁ କହନ୍ତିନି ବାସ୍ନାଟା, ମାଛ ତରକାରୀ ଯେଉଁ ବାସ୍ନାଟା ଏଇଥିରେ ହିଁ ଆସିବ। ତୁମେ ମାଛ ଫୁଟି ସାରିଲା ପରେ, ପାଣି ତରକାରୀ ଫୁଟି ସାରିଲା ପରେ ମାଛଟା ପକାନ୍ତୁ, ତା ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗିବ। ମୁଁ ତୁମକୁ ପ୍ରଥମରୁ କହିଥିଲୁ ଆମେ ଝୋଳ କମ୍ କରି ଖାଇବୁ, କାହିଁକିନା ଆମେ 4 ଜଣ ଅଛୁ, ସେଥିପାଇଁ ଆମେ ଅଳ୍ପ ଝୋଳ କରି ଖାଉଛୁ। ଦେଖନ୍ତୁ ମାଛ ତରକାରୀ ଏବେ ଆମର ଫୁଟି ଚାଲିଛି। ଆମର ମାଛ ତରକାରୀ ହେଇସାରିଲା ପରେ ଆମେ କ'ଣ କରିବା, ଆମେ ସମସ୍ତେ ବସିକି ସାଙ୍ଗ ହୋଇକି ଆମେ ଗୋଟେ ଜାଗାରେ ଖାଇଦେବା। ଖାଇସାରିଲା ପରେ ଆସନ୍ତୁ ଆପଣମାନେ ବି ଖାଇବା ସାଙ୍ଗ ହୋଇକି। ଦେଖନ୍ତୁ ମୋ ତରକାରୀ ଏବେ ଫୁଟି ଆସିଲାଣି। ଦେଖନ୍ତୁ ତରକାରୀ ଏବେ ହେଇଯିବ, ଖାଇବା ଆମର ରେଡ଼ି ହେଇଗଲା। ଦେଖନ୍ତୁ ତରକାରୀ ହେଇଗଲା। ମୁଁ ଏବେ ଭାତ ବାଢ଼ି ଦେଇଛି। ଦେଖନ୍ତୁ 4ଟା ପ୍ଲେଟ୍ରେ ମୁଁ ଭାତ ବାଢ଼ି ଦେଇଛି।
ସମସ୍ତଙ୍କୁ ଦେଇଦେଇଛି ମାଛ ତରକାରୀ ଭାତ ସମସ୍ତେ 4ଟା ପ୍ଲେଟ୍ରେ ମୁଁ କହିଥିଲି ଆପଣଙ୍କୁ ଆମେ 4 ଜଣ ହିଁ ଅଛୁ। ଦେଖନ୍ତୁ ଆମେ 4 ଜଣ ବସିକି ଆମେ ଖାଇବୁ। ଦେଖନ୍ତୁ ବଢ଼ିଆ ବାଗରେ ତ ଦେଖାଯାଉଛି। ଦେଖନ୍ତୁ ମୁଁ ଖାଉଛି କେମିତି ଦେଖନ୍ତୁ ମୋ ସାଙ୍ଗ ଇଏ ମୋ ସାଙ୍ଗ ଆଉ ଜଣେ କ୍ୟାମେରା ଧରିଛି ଦେଖନ୍ତୁ। ଆସନ୍ତୁ ସାଙ୍ଗ ହେଇ ଖାଇବା। ନମସ୍କାର ରଖୁଛି।